ଲୋକମାନେ ଦୁଃଖର ସହ କୁହନ୍ତି ଯେ ଏ ଦୁନିଆରେ କେହି କାହାର ନୁହନ୍ତି। ହଁ ଦର୍ଶକ ବନ୍ଧୁ, କେହି କାହାର ନୁହନ୍ତି, କିନ୍ତୁ କେହି ଏହା ଭାବନ୍ତି ନାହିଁ ଯେ ଆମେ କାହାର ହେଲେ, କାହାକୁ ଆମେ ନିଜର କରିପାରିଲେ। ମଣିଷମାନଙ୍କର ପ୍ରକୃତି ହିଁ ଏପରି ହୋଇଥାଏ। ଯେତେବେଳେ ଆବଶ୍ୟକତା ସରିଯାଏ, ସେତେବେଳେ କଥାବାର୍ତ୍ତା କରିବା ପଦ୍ଧତି ମଧ୍ୟ ବଦଳି ଯାଇଥାଏ। ଯେତେବେଳେ ଲୋକମାନେ ଜଣଙ୍କର ଭଲ କଥା ବା ପ୍ରଶଂସା କରୁଥାନ୍ତି, ସେତେବେଳେ ସମସ୍ତେ କେବଳ ଚୁପଚାପ ଶୁଣନ୍ତି। କିନ୍ତୁ ଯେତେବେଳେ ଯେକୌଣସି ଲୋକଙ୍କର ଖରାପ କଥା ଚର୍ଚ୍ଚା ହୋଇଥାଏ, ସେତେବେଳେ ମୂକ ବ୍ୟକ୍ତି ବି କଥା କହିବା ଆରମ୍ଭ କରିଦେଇଥାନ୍ତି। କୌଣସି ବ୍ୟକ୍ତିର ପ୍ରକୃତିକୁ ଜାଣିବା ଅସମ୍ଭବ ହୋଇଗଲାଣି, କାରଣ ଲୋକେ ଆବଶ୍ୟକତା ଅନୁସାରେ ରୂପ ବଦଳାଇବାରେ ଲାଗିଥାନ୍ତି। ନିଜର 100 ଭୁଲ ଉପରେ ପରଦା ପକାଇ ପ୍ରତ୍ୟେକ ବ୍ୟକ୍ତି ଏହା କହିଥାଏ କି ଦୁନିଆ ବହୁତ ଖରାପ ହେଇଗଲାଣି। କୌଣସି ବ୍ୟକ୍ତି ଯାହା ଉପରେ ଆପଣ ବହୁତ ବିଶ୍ୱାସ କରିଥାନ୍ତି ଓ ସେ ଆପଣଙ୍କ ଉପରେ ବିଶ୍ୱାସଘାତକ କରେ ବା ଆବଶ୍ୟକତା ସମୟରେ ପଛଘୁଞ୍ଚା ଦିଏ, ତେବେ ଏହା ଭାବନ୍ତୁ ନାହିଁ ଯେ ସେହି ବ୍ୟକ୍ତି ଜଣକ ବଦଳିଗଲା। ଆପଣ ଏହା ଜାଣି ନିଅନ୍ତୁ ଯେ ତାଙ୍କ ମୁଖରେ ଥିବା ମିଛର ପରଦା ବାହାରିଗଲା। ତ ବନ୍ଧୁଗଣ, ଯେତେବେଳେ ଖରାପ ସମୟ ଆସିଥାଏ, ତେବେ ଏଇଭଳି ବ୍ୟକ୍ତିମାନଙ୍କର ମିଛ ପରଦା ବାହାରିଥାଏ। ତେବେ ଦର୍ଶକ ବନ୍ଧୁ, ଖରାପ ସମୟ ଖରାପ ନୁହେଁ, ବରଂ ଭଲ ହୋଇଥାଏ, କାରଣ ଖରାପ ସମୟ ଆପଣମାନଙ୍କୁ ଆଗକୁ ବଢ଼ିବାରେ ସଚେତନ କରିଥାଏ କି ଆପଣ ଭୁଲ ବ୍ୟକ୍ତି ଉପରେ ବିଶ୍ୱାସ କରିଦେଇଥିଲେ। ଅଜୀବ ପ୍ରକାରର ଲୋକ ଅଛନ୍ତି ଏ ଦୁନିଆରେ, କାରଣ ଧୂପକାଠି କିଣନ୍ତି ଭଗବାନଙ୍କ ପାଇଁ, କିନ୍ତୁ ତାହାର ସୁଗନ୍ଧ ନିଜ ପସନ୍ଦର ଆଣିବାକୁ ନିଶ୍ଚିତ କରିଥାନ୍ତି। ଯଦି ଖୋଜିବାର ଅଛି, ତେବେ ଭଲ ଚିନ୍ତା କରୁଥିବା ବ୍ୟକ୍ତିଙ୍କୁ ଖୋଜୁଥାଅ, କାରଣ ନିଜ ସ୍ୱାର୍ଥ ଚିନ୍ତା କରୁଥିବା ବ୍ୟକ୍ତି ନିଜେ ହିଁ ଆପଣଙ୍କୁ ଖୋଜିଦେବ। କିଛି ମତଲବ ବା ସ୍ୱାର୍ଥପରତା ଲୋକମାନେ ଏପରି ଦୁନିଆରେ ପ୍ରଭାବ ପକାଇଲେଣି କି ଯଦି ଆପଣ କାହାକୁ ପ୍ରଣାମ କରନ୍ତି, ତେବେ ସେ ମଧ୍ୟ ଏହା ଭାବିଥାଏ କି ମୋ ପାଖରେ ତାର କିଛି ନା କିଛି କାର୍ଯ୍ୟ ଅଛି ବୋଧେ। ତ ବନ୍ଧୁମାନେ, ସର୍ବଦା ନିଜର ବଳରେ ବା ନିଜର ଭାବନାରେ ଜୀବନ ବ୍ୟତୀତ କରନ୍ତୁ। ଲୋକମାନଙ୍କର କ'ଣ ଅଛି? ସେମାନଙ୍କ ଚିନ୍ତାଧାରା ତ ସମୟ ଅନୁସାରେ ପରିବର୍ତ୍ତନ ହୋଇଥାଏ। ଚାହାରେ ମାଛିଟିଏ ପଡ଼ିଗଲେ ଲୋକେ ଚାହାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଘିଅରେ ମାଛିଟିଏ ପଡ଼ିଗଲେ ଲୋକେ ମାଛିଟିକୁ ହିଁ ଫୋପାଡ଼ି ଦେଇଥାନ୍ତି। ଲୋକମାନଙ୍କର କାମ ହିଁ ହୋଇଥାଏ ଅନ୍ୟ ଲୋକମାନଙ୍କ ଉପରେ ଦୋଷାରୋପ କରିବା, ତାଙ୍କୁ କହିବା। ଆପଣ ମୁଣ୍ଡ ଉଠେଇ ଚାଲିଲେ, ତେବେ ଲୋକମାନେ କହିବେ, "କେତେ ଅହଙ୍କାର ସହ ଚାଲୁଛି ଦେଖ।" ମୁଣ୍ଡ ପୋତିକି ଚାଲିବେ, ତେବେ କହିବେ, "ଦେଖ, କାହାକୁ ଚାହୁଁନି।" ତେଣୁ କେବେ ଏପରି ଲୋକମାନଙ୍କର କଥାକୁ ଚିନ୍ତା କରିବା ଆବଶ୍ୟକତା ନାହିଁ। ତାହା କର ଯାହା ଆପଣଙ୍କର ମନ କୁହେ, କାରଣ ଦୁନିଆରେ ସବୁ ଜିନିଷ ତଳେ ପଡ଼ିଗଲେ ଉଠାଇ ଯାଇପାରିବ, କେବଳ ତୁଚ୍ଛ ଚିନ୍ତାଧାରା ବ୍ୟତୀତ। ଆବର୍ଜନା ପାତ୍ରରେ ଫୋପାଡ଼ିଥିବା ରୁଟି ଗୁଡ଼ିକ ଏହା ଦର୍ଶାଇଥାଏ କି ପେଟ ପୁରିଗଲା ପରେ ମଣିଷ ନିଜର ସୀମା ଭୁଲି ଯାଇଥାଏ। କଥାରେ ଅଛି, "पैरों की मोच और छोटी सोच कभी आगे बढ़ने नहीं देती।" ଭଙ୍ଗା କଲମ ଏବଂ ଅନ୍ୟର ଈର୍ଷା ଓ ହିଂସା ନିଜର ଭାଗ୍ୟ କେବେ ଲେଖିବାକୁ ଦିଏ ନାହିଁ। କର୍ମ କରିବାର ଆଳସ୍ୟ ଏବଂ ଅର୍ଥର ଲୋଭ ଆମକୁ ମହାନ ବନିବାକୁ ଦିଏ ନାହିଁ। ନିଜର ଧର୍ମ ଉଚ୍ଚ ଏବଂ ଅନ୍ୟର ଧର୍ମ ନୀଚ, ଏହି ମନୋବୃତ୍ତି ଆମକୁ ଏକ ଉତ୍ତମ ମଣିଷ ବନିବାକୁ ଦେଇନଥାଏ। ଇଏ ଜୀବନ ବି ବହୁତ ଅଜୀବ ହୋଇଥାଏ। ଗୋଟିଏ ପଟରେ କୁହେ କି ଧୈର୍ଯ୍ୟର ଫଳ ମିଠା ହୋଇଥାଏ, କିନ୍ତୁ ଅନ୍ୟ ପଟରେ ଏହା କୁହେ ଯେ ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ଏତିକି ନିବେଦନ କରିବାକୁ ଚାହୁଁଛି ଯେ ଯଦି ଆପଣଙ୍କର କିଛି ମିଠା କଥା ଜଣଙ୍କୁ ଆନନ୍ଦ ଦିଏ, ତେବେ ଏହା କୌଣସି ରକ୍ତଦାନ ଠାରୁ ମଧ୍ୟ କମ୍ ନୁହେଁ। ଯଦି ଆପଣ ଖାଦ୍ୟ ଗ୍ରହଣ ସମୟରେ ସେତିକି ହିଁ ପ୍ଲେଟ୍ରେ ନିଅନ୍ତି ଯାହା ଖାଦ୍ୟ ନଷ୍ଟ ନ ହୁଏ, ତେବେ ତାହା ମଧ୍ୟ କିଛି ଅନ୍ନଦାନ ଠାରୁ କମ୍ ନୁହେଁ। ଆପଣ ଯଦି ନିଜ ଜୀବନରେ କିଛି ପରିବର୍ତ୍ତନ ଆଶା କରୁଛନ୍ତି, ତେବେ ଆଜି, ଏବେ ଏବଂ ଏହି ମୁହୂର୍ତ୍ତରେ ପ୍ରୟାସ କରିବା ଆରମ୍ଭ କରିଦିଅନ୍ତୁ। ଯଦି ନିଜ ସ୍ୱପ୍ନ ପୂରା କରିବାର ଅଛି, ନିଜ ଲକ୍ଷ୍ୟକୁ ହାସଲ କରିବାକୁ ଚାହୁଁଛନ୍ତି, ତେବେ ନିଜ ମସ୍ତିଷ୍କରେ ଏହି କଥା ଭରିଦିଅ କି ସ୍ୱପ୍ନ ପାଇଁ ବିନା ପରିଶ୍ରମରେ ନିଦ ଦରକାର, କିନ୍ତୁ ଲକ୍ଷ୍ୟ ହାସିଲ କରିବା ପାଇଁ ବିନା ନିଦର ପରିଶ୍ରମ ଆବଶ୍ୟକ ହୋଇଥାଏ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥାରେ ଆପଣମାନେ ସହମତ ଅଛନ୍ତି, ତେବେ ଏହାକୁ ନିଜ ବନ୍ଧୁବର୍ଗ ଏବଂ ପରିଚିତମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଆମର ପ୍ରୟାସରେ ଅଂଶୀଦାର ବନନ୍ତୁ। ନିଜ ଲକ୍ଷ୍ୟ ଆଡ଼କୁ ସକାରାତ୍ମକ ମନୋବୃତ୍ତି ରଖି ଆଗକୁ ବଢ଼ି ଚାଲନ୍ତୁ। ମୁଁ ପୁଣି ମିଶିବି ଏକ ନୂଆ ଭିଡ଼ିଓରେ, ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜାକୁ ଭରିଦେବା ସହ ଆପଣଙ୍କୁ ଦେଖାଇବ ଏକ ନୂଆ ଦିଶା। ଦେଖୁଥାନ୍ତୁ ନିତ୍ୟ ଜ୍ଞାନସାଗର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।